जय जगन्नाथ साଙ୍ଗମାନେ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ମୋର ବଗିଚାର ଭିଡ଼ିଓ ଗୋଟେ ଆଣିଦେଇଛି। ତ ସୁଟ୍ କରିକିନା ତ ମଝିରେ ମଝିରେ ରଖିଥାଉଛି, କିନ୍ତୁ ଅପଲୋଡ଼ କରିବାକୁ ଜମା ବି ଟାଇମ୍ ହେଉନି। ମୁଁ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଅପଲୋଡ଼ କରୁଛି। ତା ପାଇଁ ସେ କଷ୍ଟ ପାଇଁ ଆପଣ ପ୍ରଥମେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଅର୍ଡ଼ର ଦେଉଛି ବୋଲି ଜମା ବି ଜାଣିବେନି, ମାନେ ଭାବିବେନି। ଆଉ ମୁଁ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏଠି ମୁଁ ଟିକେ କ'ଣ କରୁଛି, ଯେତିକି ଶାଗ ଗଛ ମୂଳରେ ଯେତିକି ଘାସ ଗଛ ସବୁ ହେଇଯାଇଛି ସବୁ ଉପରେ ଉପରେ କାଢ଼ୁଛି। ଆଉ ସେ ଯେଉଁ ଶାଗ ଗଛ ଭଳିଆ ଗଛମାନଙ୍କର ଯେଉଁ କଣ୍ଟା ଯାକ ଅଛି, ବିଶ୍ୱାସ କରନ୍ତୁ ମୋ ହାତରେ ଏତେ ପଶି ଯାଉଛି କାଢ଼ିଲା ବେଳୁ। ଆଉ ମାନେ ବଡ଼ ବଡ଼ ଗଛ ହେଇଗଲାଣି ନା, ତାର ଚେର ବି ପୁରା ଟାଇଟ୍ ହେଇଗଲାଣି, ଟୋଟାଲି ବାହାରୁନି। ତ କାଢ଼ିଲା ବେଳୁ ପୁରା ସତର୍କତାର ସହିତ କାଢ଼ିବାକୁ ପଡ଼ୁଛି। ଆଉ ସେତିକି ସତର୍କତା ଭିତରେ ବି ବହୁତ ଗୁଡ଼ିଏ କଣ୍ଟା ଗେଞ୍ଜି ହେଇଯାଉଛି, ତଥାପି କାଢ଼ୁଛି। ତ ଏବେ ତ ମୋତେ ଟୋଟାଲି ମାନେ କାମ ଭିତରେ ରହିଯାଇଛି ଯେ ଏପଟେ ଆସିବା ପାଇଁ ମନ ହେଉନି। ଆଉ ଗାଈ ତ ଯାହା କରୁଛି ମନଟା ପୁରା ଭାଙ୍ଗି ହିଁ ଯାଉଛି। ତ ଆଜି କ'ଣ କଲୁ, ବୋଇତାଳୁ ଶାଗ ଟିକେ ବି ତୋଳିଥିଲୁ, କାରଣ ବୋଇତାଳୁ ଶାଗ ଟିକେ ବହୁତ ଦିନ ହେଇଗଲା କରାହେଇନି। ତ ସେଥିପାଇଁ ବୋଇତାଳୁ ଶାଗ ଟିକେ ତୋଳିଥିଲୁ। ମଝିରେ ମେଡ଼ିସିନ ପଡ଼ିଥିଲା ନା ଗଛରେ, ତ ପତ୍ର ମାନେ ତୋଳା ହେଇନଥିଲା। ତ ବହୁତ ଗୁଡ଼ିଏ ଶାଗ ପତ୍ର ବି ହେଇଯାଇଥିଲା, ତ ଶାଗ ତୋଳାରେ ସିଏ ଲାଗିଥିଲା। ମୁଁ ଏପଟେ ଘାସ ଗଛ ସବୁ ଉପଡ଼ା ଉପଡ଼ି କରାରେ ଲାଗିଥିଲି। ତ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ପ୍ରକାର ମାନେ କଣ୍ଟା ହେଇଛି। ତ ଦେଖିଲା ବେଳୁ ଚାରିଆଡ଼େ ଯେଉଁ ଶାଗ ଗଛ ମୁଁ କହିଥିଲି ନା, ଯେଉଁ ଶାଗ ମଞ୍ଜି ବୁଣା ହେଇଥିଲା ସେଟା ଘାସ ଗଛ କି ଶାଗ ଗଛ ଜମା ବି ଜଣା ପଡ଼ୁନି ବୋଲି। ତ ଏ ଗଛ ଯାକ ସବୁ ମାରି ଯାଇଥିଲା, ଯେଉଁଟା ଶାଗ ଗଛ ବୋଲି କହୁଥିଲି। ତ ଏମିତି ଟିକେ ସଫାସଫିରେ ଲାଗିଯାଇଥିଲି। କେତେ ସଫା କଲେ ବି ତ ଜଣା ହିଁ ପଡ଼ୁନି ସଫା କଲା ଭଳିଆ, କାରଣ ଚାରିଆଡ଼େ ଘାସ ଗଛ ପୁରା ମାରିଯାଇଛି। ତ ଏଇଠି ଦେଖନ୍ତୁ କେତେ କେତେ କଣ୍ଟା ଅଛି, ଏମିତି କଣ୍ଟା ଗଛ ଯାକ ସବୁ ହେଇଯାଇଛି। ଆଉ ସେ ଭିତରେ ଭଲ ଗଛ ଯାକ ପୁରା ଲୁଚି ଯାଉଛି, ତାକୁ ଆଉ କିଛି ବି ପ୍ରୋଟିନ୍ ମିଳୁନି। କାରଣ ସବୁ ପ୍ରୋଟିନ୍ ତ ଏଇ କଣ୍ଟା ଗଛ ମାନେ ନେଇକି ପୁରା ତାଙ୍କର ରାଜ ବିସ୍ତାର କରୁଛନ୍ତି। ତ ଏଠି କେତେଟା ଟମାଟୋ ଗଛ ହେଇଛି, ତ ଗାଈ ଖାଇ ଖାଇକି ଅଧା ମାନେ ସେ ବାଡ଼ଟା ଷ୍ଟ୍ରଙ୍ଗ ନାହିଁ, ଗାଈ ପଶି ଯାଉଛି। ଆଉ କେତେଥର ବି ଆପଣମାନଙ୍କୁ ଗାଈ ପଶିବାର ଭିଡ଼ିଓ କହିବି, ଆଉ କେତେଥର କହିବି ଗାଈ ପଶି ଯାଉଛି ଗାଈ ପଶି ଯାଉଛି। ତ ଗାଈ ତ ପଶି ଯାଉଛି, ତ ମୁଁ ଆଉ ସେଇଟାକୁ ଗୁରୁତ୍ୱ ଦେଉନି। କାରଣ ବାଡ଼ ନ ହେଲା ପର୍ଯ୍ୟନ୍ତ ଗଛ ଗୋଟେ ଲଗାଇବାର ମୂଲ୍ୟ ହିଁ କିଛି ନାହିଁ। ମୋତେ ଖୁସି ଲାଗିଥିଲା, ଗଛ ଲଗାଇଥିଲି, ମାତ୍ର ଗାଈ ଆସିକି ପ୍ରତି ମାନେ ଟିକେ ପତ୍ର ଦୁଇଟା ପତ୍ର କଅଁଳିଥିବ ଗାଈ ପଶିକି ଖାଇଦେଉଛି। ତ ଗାଈର ଭିଡ଼ିଓ ବି ବନେଇବାଟା ମୁଁ ଗୁରୁତ୍ୱ ଦେବାଟା ଛାଡ଼ି ଦେଇଛି। କିନ୍ତୁ ଗଛ ଗୁଡ଼ିକୁ ଲାଗିବି, ସିଆଡ଼େ କାମରେ ଲାଗିଛି, ତ ମୁଁ ଏପଟେ ଟୋଟାଲି ଟାଇମ୍ ଦେଇପାରୁନି। ତ ସିଲେଇ କାମଟା ସରିଗଲେ ମୁଁ ପୁଣି ଥରେ ଲାଗିବି ମୋର ବଗିଚା କାମରେ। ପାଣି ବି ଟିକେ ସର୍ଟେଜ୍ ଅଛି, ତ ଏକ୍ସଟ୍ରା ନୂଆ ଗଛ କିଛି ଲଗେଇବିନି ବୋଲି ଆପଣମାନଙ୍କୁ ବାରମ୍ବାର କହିଛି ମୁଁ। ତ ପାଣି ସର୍ଟେଜ୍ ଅଛି ମାନେ ଖରାଦିନ ଲାଷ୍ଟ ବେଳକୁ ଟୋଟାଲି ପାଣି ଏଠି ବନ୍ଦ, ମାନେ ଟୋଟାଲି ପାଣି ମିଳୁନି, ବନ୍ଦ ହେଇଯାଉଛି। ତ ସିଏ ଶାଗ ତୋଳାରେ ଲାଗିଥିଲା, ସବୁ କଳିଆ କଳିଆ ପତ୍ର ଦେଖି ଶାଗ ତୋଳୁଥିଲା। ତ ଗଛମାନଙ୍କରେ ଫୁଲ କଷି ବି ପଳେଇ ଆସିଛି। ତ କହୁଥିଲେ ଫୁଲ କଷି ଯାକ ଆସିଲେ ଏବେ ଟିକେ ଛିଡ଼େଇ ଦେବା ପାଇଁ, କାରଣ ପଛେ ଭଲ ଭାବେ ଧରିବ। ଆଉ ଯିଏ ଯାହା ଯେମିତି କହୁଛି, ମୁଁ ସେ କଥାଟାକୁ ଶୁଣିକି କରୁଛି। କାରଣ ମୋର ତ ଏତେ ନଲେଜ ନାହିଁ, ତ ମୁଁ କରୁଛି। କରୁ କରୁ ଯାହା ନଲେଜ ଆସିଲା। ଆଉ ପ୍ରତ୍ୟେକ ଭିଡ଼ିଓରେ ସେ ଗୋଟେ କଥାକୁ ବି ବାରମ୍ବାର ରିପିଟ୍ କରୁଥିବେ। ଯିଏ ମୋର କଣ୍ଟିନ୍ୟୁ ମୋ ଭିଡ଼ିଓଟାକୁ ଦେଖୁଥିବ ସେ କହୁଥିବ ଆକୁ କିଛି କଥା ମିଳୁନି, ପରା ସେ ଗୋଟେ କଥାକୁ ରିପିଟ୍ କରୁଛି। ତ ଜମା ବି ସେମିତି ଭାବିବେନି, କାରଣ ମୁଁ ବି ଟ୍ରାଏ କରୁଛି ପ୍ରତି ଭିଡ଼ିଓରେ କିଛିଟା ନୂଆ ନୂଆ କଥା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏତିକି ଦିନ ଗ୍ୟାପ୍ ହେଇଗଲା ନା, କିଛି କଥା ବି ମୋ ମନକୁ ଆସୁନି କ'ଣ କହିବି କ'ଣ ନାହିଁ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ତ ବନଉଛି, ଅପଲୋଡ଼ କରୁଛି। ତ ଆପଣମାନଙ୍କୁ ନିହାତି ଯେମିତି ଭଲ ଲାଗିବ ସେଇ ହିସାବରେ ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ଆପଣମାନଙ୍କୁ ପ୍ରତ୍ୟେକ ଥର କହୁଛି। ତ ଏଠି ଦେଖନ୍ତୁ କେତେ ଛନଛନିଆ ବାଇଗଣ ପତ୍ର ହେଇଛି, ବାଇଗଣ ଗଛ ହେଇଛି। ଆଉ 2 ଦିନ ଗଲେ ବାଧ୍ୟ ଗାଈ ପଶିକି ଖାଇବ, ମୁଁ ଏଇଟା ଜାଣିଛି, ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି। ଆଉ କ'ଣ କହିବାକୁ କିଛି ଭାଷା ନାହିଁ। ତ ଏଠି ଭେଣ୍ଡି ଗଛ ମାନେ ବି ଦେଖିଦିଅନ୍ତୁ। ଆଉ କଲରା ଗଛ ମାନେ ତ ଦେଖିଲେ, କଲରା କଷି ମାନେ ହେଇଛି, ମାନେ ବହୁତ ସୁନ୍ଦର ସୁନ୍ଦର କଷି ହେଇଛି। ସେ କଲରା ଦେଖିଦେଲେ ବଡ଼ ଖୁସି ଲାଗିଯାଉଛି, କାରଣ ଖରାଦିନେ ପାଣିର ସର୍ଟେଜ୍ ଅଛି, ମାତ୍ର ଖରା ଗରମକୁ ଦେଖିଲେ ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ପତ୍ରକୁ ଦେଖିଦେଲେ ମନକୁ ପୁରା ଶାନ୍ତି ଲାଗିଯାଉଛି। ତ ଏଇ କଲରାଟା ହେଉଛି, ଦେଖୁଛନ୍ତି ନା, ଏଇଟା ହେଉଛି ଗଛର ପ୍ରଥମ କଲରା, ମାନେ ମୋ ବାଡ଼ିର ପ୍ରଥମ କଲରାଟା, ସେଟାକୁ ଦେଖୁଛି। ଆଉ ବହୁତ ଗୁଡ଼ିଏ କଷି ହେଇଛି, କିନ୍ତୁ ସେଇଟା ଫାଷ୍ଟ କଲରାଟା। ଆଉ ମୁଁ କହିଥିଲି ନା, କଲରା ପତ୍ର ଟିକେ ତୋଳିଲେ ପିଠଉ ଭଜା କରିବା ପାଇଁ ମନ ମଜାର। ତ ଆଜି ତ ବୋଇତାଳୁ ଶାଗ ତୋଳା ହେଲା, ତ କଲରା ପତ୍ର ଆଉ ତୋଳିବୁନୁ। କଲରା ପତ୍ର ଆଉ ଗୋଟେ ଦିନ କେଉଁ ଦିନ ତୋଳିକି ପିଠଉ ଭଜା କରିବୁ। ତ ମୁଁ ଚେଷ୍ଟା କରିବି ସେ ଭିଡ଼ିଓଟା ବି ଯେମିତି ଆପଣମାନଙ୍କ ପାଇଁ ସୁଟ୍ କରିପାରିବି କହିବି। ମୋର ମୋବାଇଲ ପ୍ରୋବ୍ଲେମ୍ ବି ଟିକେ ରହିଯାଉଛି, ମୋବାଇଲରେ ଟିକେ ଭିଡ଼ିଓ ସୁଟ୍ ହେଇପାରୁନି, ମାନେ
भिडियो पुराना भिडियो को डिलीट कले ही नुआ भिडियोटा आसुची तापर व्हाट्सएप ग्रुप सब थाउची। तो दर्शक बंधु यहाँ टे देखो यहाँ को प्रकार फल मत कहे कि यहाँ ऊपर एमती देखा जाऊँगी भितर पूरा फंपा। तो ये शाग गछ गुड़िक भितर एमती घास गछ मैंने होता मुझे जानी यहाँ किसी ना कि औषधीय गछ तो हो कारण प्रकृति आमको खराब गछ केवे भी दबनी। प्रकृति जेतिकी जिनस देछि आम भल पाई माने आमर दरकार जिनस ही आमको से प्रदान करछे आमे बरम ताकू खराब जिनस देइछु। आ एठी देखंतु काकुड़ी गछ मुझे लगेइथिली मु लगे नथिली एटा मामा आस्तिले जो से भितर ताके लगे देकी जाइथिले। तो काकुड़ी गछ आ जन्नी गछ से ही लगे देकी जाइथिले। तो काकुड़ी गछ केते सुंदर छनछनिया हेछि मु भाबी नथिली माने एते खरा गरम रे एते छनछनिया हबो बोली। तो केते सुंदर हेछि। तो वर्षा पानी भी टिके पड़ी जाउछि ना सेटा पई गछ माने जमा भी झाउली नाहंती पानी शॉर्टेज हेले भी। तो वर्षा पई गछ गुडिको एति बंचिके अछंती। तो से गछ गुड़िकर ग्रीन कलरटा देखीदेले क्या शांति लगे मुझे जानी मत किंतु बहुत भल लगे। आम घरे एते बड़ बाड़ी नुह बाड़ी नाही किंतु सेठी जो कम बाड़ी रे जो गछ मैंने लगे पानी आमर से पानी पूरा सफिशिएंट पानी। तो पानी में कि पकेले जो गछटा छनछनिया होता से गछटा माने देखा बहुत भल लगे मत देखिकी बहुत खुशी लगे। तो मुझे अनुभव करे डिफरेन्सटा पानी पकेला गछर गोटे लुक गोटे अलग आ पानी न पकईकि बंची गछटे अलग। एटा आम जीवन रे भी कौन माने आम जीवन सहित कौन मैच होनी जी सब बेले खुशी थी सब बेले मन खुशी थी पूरा खुशी रे आत्मार सहित खुशी थी तार चेहरार ग्लो गोटे अलग थी। आउ जी सब बेले सैड माइंड थी सब बेले दुख भोग कर दुख रोथुव तार मुहटा देखीदेले जना पड़े से केते कष्ट भितर बंचुची केते भितर माने केते दुख कष्ट भितर रोचे बोली। ये देखो मोर धनिया फूल रे भी माने धनिया गछ जो लगई से फूलटा फल हो गलानी दने धनिया सब धरीदेलानी फूल जाक सब धनिया हो गलानी। आउ एठी देखो आजिर टमाटो आउ प्रत्येक दिन तो वीडियो बने पाने भितरे बहुत थर बहुत लोग तोड़ी सारे आउ लास्ट टाइम भी हो गलानी गछ मैंने सुखी गले आउ टमाटो बाहर जी बाहरला बाहरला आईटा सब एपट बाड़ीर टमाटो सेपट बाड़ीर टमाटो विश्वास करूँ दुईटा तीनटा बेस बेसी 5टा कि 10टा मनीष खाई आ फास्ट टाइम जोटा टमाटो काटी सेटा आउ जी सब टमाटो गछ लगी सब गाई ही खाई बहुत गुड़े टमाटो थिला बहुत गुड़े टमाटो थिला किंतु जमा भी तोड़ी हैनी। तो एति भितर देखंतु केते सुंदर पवन होची माने वर्षा आसीबा पवनटा होची बहुत जोरे पवन पड़ता। आउ ये क्रिकेट खेलुंट मो छात उपर सुट करुच्ची बड़ी गोटेवा जाइलु तो मुझे सुट कर दूची माने ऊपर को आसिली पागटा देखी जमा भी संभाली रही पारे मोबाइल स्टोरेज फेक होते भी मुझे ठीक ना गोटे गोटे वीडियो बन दूची आपण मान अपलोड करी बोली। तो एमती पाग तो मत बहुत बढ़िया लगे इच्छा हुए एमती पागटा होता को गछ तले कि को शांत जगह गुड़ारे बसिकी मु खाली देखु था प्रकृति को देखु था आ से पवन को उपभोग कर से दृश्य को उपभोग कर किंतु कौन करवा जीवनटा एमती व्यस्त हो जाए एमती व्यस्तबहुल हो जाए 5 मिनिट बसवा समय मिलूनी आ बाहर जामती परिवेश बसबो सेटा तो स्वप्न हो जाए तथापि स्वप्न देखी माने भगवान दिने ना दिने निश्चय पूरण करेंगे मुझे जानी आउ से आपण मानक सपोर्ट भी मते निहाती आवश्यक मोर स्वप्न को सत करने। तो आपण मन को मोर आजिर भिडियोटा केमिति लागिला मते कमेंट रे जणाइबा को जमारू भूलिबेनी। आउ भिडियोटा आशा करछि निश्चय भल लागिथिबो। तो भिडियोटा जदि आपण मन को भल लागुछि मु तो आशा कले आपण मन को भल लागे बोली माने नै जदि आपण मन को भल लागुछि तो प्लीज गोटे लाइक कर देबे आउ शेयर कर देबे। आउ जदि हम चैनल को नुआ आसीथिबे माने भिडियोटा को नुआ देखुथिबे तो हम चैनल को सब्सक्राइब कर देबे। रहुछि देखा नेक्स्ट वीडियो रे।